हाय हेलो नमस्कार समस्त को जय जगन्नाथ जय माँ विरजा मु लवली साहू आम जाजपुर किन्नर एसोसिएशन संपादिका आज दिन 2टा बेले गोटे फेसबुक रे मो पोस्ट देखा पाइली जे आमर छतिया ग्राम गोटे मंदिर अच्छी पाखे गोटे कौ गाँ तेली साही रे गोटे घर जली जाइए पूरा संपूर्ण भाव जली जाइए आम बाहर 4टा बेले घर से जीवु ए छतिया जाऊँ आम आम द्वारा जहाँ भी आम सहयोग हाथ बढ़ाई पार आ भी अनुरोध करुच्ची आपण मैंने भी सेठिक आसतु आउ घर पाखु बाहर चलतु आम से देखा से लोक केते क्षति होती कौन होती आम तरफ आम जहाँ साहय बन आम साहय करूँ आपण मैंने भी साहय करने आसतु सन्ध्या बेलावली पहुँचे बहुत भल ठीक लोक देखले ना दब थाऊ थाऊ से थाऊ से लाइट पहुँचा चार्ज बड़ किसी घरे रोचे स्वामी कट सी आसना एकुटिया तो सहयोग किसी ना मुला 18 20 22 सेकेंड ईयर परीक्षा दउछि बा सेकेंड ईयर परीक्षा दउछि आगे सेकेंड ईयर तार आइडेंटिटी कार्ड ही पड़ी जाई माने नियारे किछि ही नाही तार डॉक्यूमेंट नने पुओ पड़ला वो जाई छी अच्छा ओटा रोके दे नहीं स्कैनर टाणी जाई छी तो स्कैनर आसीला जोटा तो यही चैनल सब भगवान के सब माने सहाय होतु आ सब जिन ठीक कर दियंतु पुणी पूर्व भली मु केवल एतिक ये करी आम तरफ जहाँ छोटिया साहाଯ୍य आम कर गुंडी चिकित्सा बेले आम से करवा आम कौन कटी कटी नुह कि किसी नुह माँ गोटे पुओ बापा भी बोलते स्कूटी साइड कर दी गाड़ी नमस्कार फर्स्ट सेकेंड
ସାଇଡ୍ ଟିକେ ଉଞ୍ଚା ଆଉ ଟିକେ ପଛକୁ କାଟିକି ଆସିବ। କାଲି ଭାଇ ଆମର କାଲି ରିସେପ୍ସନ୍ ଅଛି, ବାହାଘର ସରିଗଲାଣି। ତାଙ୍କୁ ଟିକେ ଧରେଇ ଦିଅନ୍ତୁ ଗୋଟେ ଦୁଇଟା ଜିନିଷ। ପହଞ୍ଚିଛନ୍ତି ତାଠୁ ବଡ଼ ଜିନିଷ କିଛି ନାହିଁ। ସବୁବେଳେ କାହାକୁ ଦେଖେଇକିନା ଆମେ ଦବାଟା ସେଇଟା ବି ଠିକ୍ ନୁହଁ। ଆମେ ମନରୁ ସାହାଯ୍ୟ ଆପଣ ସେଟା ଭାବନ୍ତୁନି, ଆପଣ ଦେଖିକି ଆଉ କିଛି ଶିଖିବେ ସେମିତି ନାହିଁ। ଲୋକ ତ ଭାବିବେ ଲୋକ ଦେଖେଇ ହେଉଛନ୍ତି, ସେମିତି ନାହିଁ। ଆପଣ କିଛି ଶିକ୍ଷା ପାଇବେ ନା ନାହିଁ। ଲୋକ ଦେଖିଲେ ନା ଖାଉ ଖାଉ ସେତିକି ଖାଉ ଖାଉ ସେଠି। ହଁ ସେ ଗୋଟେ ଦିଅନ୍ତୁ ତାଙ୍କ ହାତରେ ଟିକେ ପକେଇଥାଉ। ଆମେ ତ ଜାଣିନଥିଲୁ ନା କ'ଣ। ଚାଉଳ ଫଳ ବି ଅଛି, ବାସନ ଫାସନ ଦୁଇଟା ଚାଉଳ ଖାଲି ପାଟି କିଛି ଆଣିବେ କିନ୍ତୁ ଥାଳି ବାସନ ଆଣିବି। କହୁନାହାନ୍ତି ମୁଁ ଆପଣଙ୍କ ନମ୍ବର ସେଭ୍ କରିକି ଦେଇଦେବି ତାଙ୍କୁ। 8658 658 16 25 64 ନା କ'ଣ ଦେଖିବେ ଆପଣ? ଲଭଲି ସାହୁ। ମୋ ନିଜ ଘରଟା ଏଇ ପାଖରେ, ମୁଁ ଯାଜପୁର ଡିଷ୍ଟ୍ରିକ୍ଟର ସେକ୍ରେଟାରୀ ଅଛି ଯାକି ଯୋଉଟା ଆସୋସିଏସନ୍। ନିଜ ଘର ଏଇଠି ପାଖରେ ଆମର ବାସୁଦେବପୁର। ଏଇ ଯେଉଁ ବାସୁଦେବପୁର କୋଡ଼ିଏଟା ବାସୁଦେବପୁର ଆଜ୍ଞା, ପାଖରେ ଜନ୍ମସ୍ଥାନ ମୋର ସେଇଠି। ଆଉ ଯାଜପୁରରେ ରହିକିନା 20-22 ବର୍ଷ ହେଇଗଲା ଯାଜପୁର ରୋଡ଼ରେ ରହୁଛି। ହଁ ସେଇଠି ସେଟଲ୍ ହେଇଯାଇଛି, ଘର ଛାଡ଼ିବା ଅମରେଶ୍ୱର ମନ୍ଦିର ପାଖ। ହଁ ଆପଣଙ୍କ ପରିଚୟ ଦେଲେ। ଲଭଲି ସାହୁ, ଯାଜପୁର କ୍ରିମିନାଲ ଆସୋସିଏସନ୍ ସମ୍ପାଦିକା। କ'ଣ କେମିତି ଖବର ପାଇଲି ଆସିକି ଆକୁ ହାତ ବଢ଼େଇ? ସମୟ ପ୍ରାୟ 2ଟା ହେବ। ମୁଁ ଏମିତି ମୋବାଇଲ ଦେଖୁଥିଲି, ଫେସବୁକ୍ରେ ଗୋଟେ ପୋଷ୍ଟ ଆସିଲା ଯେ ଛତିଆରେ ଗୋଟେ ଆମର ନୀଳକଣ୍ଠେଶ୍ୱର କ'ଣ ମନ୍ଦିର ଅଛି, ସେ ପାଖରେ ଆମର ଗୋଟେ ସେଇଠି ଘର ଗୋଟେ ପୋଡ଼ିଯାଇଛି। ଆଉ ସେ ମା ପୁଅ ରହୁଥିଲେ, ତାଙ୍କର ମାନେ କୌଣସି ଜିନିଷ ସେ ଉଦ୍ଧାର କରିପାରିନାହାନ୍ତି, ସମ୍ପୂର୍ଣ୍ଣ ଜିନିଷ ପୋଡ଼ି ନଷ୍ଟ ହେଇଯାଇଛି। ଆଉ ସେଠି ସ୍ଥାନୀୟ ଯୁବକ କିଛି ମୋର ଚିହ୍ନା ପରିଚୟ ଥିଲେ, ତ ସେଇଠି ତାଙ୍କ ଯୋଗାଯୋଗ କଲି। ମୁଁ କହିଲି ଆମ ତରଫରୁ ଯାହା ବି ସାହାଯ୍ୟ ହେଇପାରିବ ଆମେ ଆସିଛୁ ସାହାଯ୍ୟ କରିବା ପାଇଁ। ଆଉ ମୁଁ ଗୋଟେ ଅନୁରୋଧ କରିବି ସମସ୍ତଙ୍କୁ, ଯେଉଁମାନେ ବି ଦେଖୁଛନ୍ତି, ଆମେ କିଏ ଲକ୍ଷ ଲକ୍ଷ ଟଙ୍କା ଦେଇଥିଲେ ସାହାଯ୍ୟ ହୁଏନି ସେଇଟା। ଆମେ ସମସ୍ତେ ଗୁଣ୍ଡୁଚି ମୂଷା ପରି ମଧ୍ୟ ଆମେ ସାହାଯ୍ୟ କରିପାରିବା। ଗୋଟେ ଭଉଣୀ ତାଙ୍କ ପାଖରେ କେହି ନାହାନ୍ତି, ଆମେ ଯଦି ସମସ୍ତେ ଆସି ତାଙ୍କ ପାଖରେ ଠିଆ ହେବା ନିଶ୍ଚିନ୍ତ ସେ କିଛି ସାହାଯ୍ୟ ମାନେ ପାଇବେ ଆଉ ଉପକୃତ ହେବେ ମଧ୍ୟ। ତାଙ୍କର ଗୋଟେ ପୁଅ ବି ଅଛି, ସିଏ ବି ପାଠ ପଢ଼ୁଛି, ତା'ର ମାନେ ଏମିତିକି ଆଇ କାର୍ଡ଼ ବି ପୋଡ଼ିଯାଇଛି, ତା'ର କୌଣସି ଖାତା ବହି କିଛି ବି ନାହିଁ, ସବୁ ଜିନିଷ ପଡ଼ିଯାଇଛି। ସେ ଗୋଟେ ସିଙ୍ଗିଲ୍ ଜିନିଷ ବି ସେ କିଛି ତା ଦେହରୁ ଇଏ କରିପାରିନାହାନ୍ତି। ତ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ଗୋଟେ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ ଆଉ ସମସ୍ତେ ଏଇ ଭଉଣୀକୁ ଆସିକିନା ହାତ ବଢ଼ାନ୍ତୁ, ଇଏ କରନ୍ତୁ, ସମସ୍ତେ ଟିକେ ହେଲ୍ପ କରନ୍ତୁ। କେଉଁ ଜାଗାରୁ ଆସିଛନ୍ତି ଆପଣ? ମୁଁ ଆସିଛି ଯାଜପୁର ରୋଡ଼। ଯାଜପୁର ରୋଡ଼ରୁ କେତେ ଜଣ ସଦସ୍ୟ ଆସିଛନ୍ତି? ଆମେ ଆସିଛୁ ଏବେ 3 ଜଣ ସଦସ୍ୟ ଆସିଛୁ। ଆଉ ଏଇଠି ପାଖରେ ଆମର ବି ସହଯୋଗୀମାନେ ବହୁତ ଅଛନ୍ତି।
आमर समाजसेवी सहयोगी भाई मैंने तो समस्त को धन्यवाद आसिक आप समाजसेवी आमको सहयोग कले ये घरे पहुँचाइवाई कहीं बहुत गली भितर घर था समस्त को धन्यवाद आपण मानक समस्त को अनुरोध करुच्ची जो मैंने देखुं वीडियो देखुं जो मैंने पोस्ट को देखुं फेसबुक माध्यम जो मैंने भी न्यूज़ देखिए समस्त प्लीज से आसिकना सहायतार हाथ बढ़ातु।